ଦେଖନ୍ତୁ, ଏଇଟା ସତ ଯେ ଗଣମାଧ୍ୟମର ବର୍ତ୍ତମାନ ଗୋଟେ ବିଶ୍ୱସନୀୟତାର ସଙ୍କଟ ଦେଖାଦେଇଛି, ଏବଂ ସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ହେଇଛି ଯେ ଗଣମାଧ୍ୟମ ଆଉ ଗଣଙ୍କର ହେଇକିରି ରହିନାହିଁ, ସେ ଜଣଙ୍କର ହେଇକିରି ରହିଯାଇଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ କର୍ପୋରେଟ୍ ଏଣ୍ଟିଟି ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ, ତାଙ୍କରି ପାଇଁ ସାମ୍ବାଦିକତା ଚାଲିଛି। ସେଭଳି ଗୋଟେ ବ୍ୟାକ୍ଡ୍ରପ୍ରେ ଓଡ଼ିଶା ମିଡ଼ିଆ ଆୱାର୍ଡ ଗୋଟେ ପ୍ରଶଂସନୀୟ ଉଦ୍ୟମ ତାଙ୍କର, ଯେ ଯେଉଁମାନେ ଲୋକ ଅଭିମୁଖୀ ସାମ୍ବାଦିକତା କରୁଛନ୍ତି, ଯେଉଁମାନେ ଲୋକଙ୍କର କଥା ନେଇକିରି ଅନ୍ୟ ବୃହତ୍ତର ସମାଜ ପାଖରେ ପହଞ୍ଚଉଛନ୍ତି, ସେମାନଙ୍କୁ ସ୍ୱୀକୃତି ଦେବାର ଯେଉଁ ପ୍ରୟାସ, ସେଇଟା ଗୋଟେ ନିଆରା ପ୍ରୟାସ। ଓଡ଼ିଶାରେ ଅନେକ ମିଡ଼ିଆ ଆୱାର୍ଡ଼ ଦିଆଯାଉଛି, କିନ୍ତୁ ମୋ ବିଚାରରେ ଏଇଭଳି ଆୱାର୍ଡ଼ର ସଂଖ୍ୟା ବହୁତ କମ୍, ଯେଉଁଠି ପ୍ରକୃତ ସାମ୍ବାଦିକତା କରୁଥିବା ଲୋକ, ପ୍ରକୃତ ଲୋକାଭିମୁଖୀ ସାମ୍ବାଦିକତା କରୁଥିବା ଲୋକଙ୍କୁ ସ୍ୱୀକୃତି ଦେବାର ଯେଉଁ ଚେଷ୍ଟା, ସେଭଳି ପ୍ରୟାସ ବହୁତ କମ୍ ଦେଖିବାକୁ ମିଳୁଛି। ସେଥିପାଇଁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ଏବଂ ମୁଁ ଆଶା କରିବି ଯେ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଲେ ବା ଯେଉଁମାନେ ପୁରସ୍କୃତ ହେଲେ, ସେମାନଙ୍କୁ ଏଇଟା ପ୍ରେରଣା ଯୋଗାଇବ, ଅଧିକ ମନୋବଳ ତାଙ୍କର ବଢ଼ାଇବ, ଏବଂ ସେମାନେ ଯେଉଁ ନିଜ ପାଇଁ ବାଛି ନେଇଛନ୍ତି ପଥ, ସେଥିରେ ଆଗକୁ ବଢ଼ିବା ପାଇଁ ତାଙ୍କୁ ସାହସ ଦେବ। ନାଇଁ, ଏଇ ଯେଉଁ ଗୋଟା ଓଡ଼ିଶାରେ ସାମ୍ବାଦିକ ଚିହ୍ନଟ ପ୍ରକାର, ଯେଉଁ ସାମ୍ବାଦିକ ଆଇଡେଣ୍ଟିଫିକେସନ ଘଟି, ପ୍ରକୃତରେ ବାସ୍ତବରେ ଏଇଟା ଗୋଟେ ମହତ କାର୍ଯ୍ୟ ରହିଛି, ଯେହେତୁ ଯେଉଁଗୁଡ଼ାକି ଗ୍ରାସ୍ ରୁଟ୍ ଲେଭେଲ୍ରେ ସାମ୍ବାଦିକମାନେ ଯେଉଁଭଳିଆ କାମ କରୁଛନ୍ତି ତାଙ୍କ ପରିପ୍ରକାଶ ରାଜ୍ୟସ୍ତରରେ ଯେଉଁମାନେ ପ୍ରକୃତରେ କରୁଛନ୍ତି। ମୁଁ ଏଠି ଯେଉଁ ପାଇଛି ଯେ ମିଡ଼ିଆ ଆୱାର୍ଡ଼ ପାଇଛି, ଯେଉଁ କମ୍ୟୁନିଟି ରିପୋର୍ଟିଂ ଉପରେ ପାଇଛି, ତେଣୁ ବହୁତ ଖୁସି ରହିଛି, ଯେହେତୁ ମୋତେ ଆଜି ଏତେ ଦୀର୍ଘ 27 ବର୍ଷର ଯେଉଁ ପରିଶ୍ରମର ଫଳଟା ମିଳିଛି ବୋଲି ମୁଁ ଭାବୁଛି। ଆଉ ମୁଁ ନୁହଁ, ମୋ ଭଳିଆ ଏଇଭଳିଆ ରିପୋର୍ଟିଂ ହେବା ଦ୍ୱାରା, ଏଇଭଳିଆ ଆୱାର୍ଡ଼ ମିଳିବା ଦ୍ୱାରା ନିଶ୍ଚିତ ଭାବେ ଜିଲ୍ଲା ସାରା ରାଜ୍ୟର ଯେଉଁ ଗ୍ରାସ୍ର ଯେଉଁମାନେ ରିଏଲ୍ କାମ କରୁଛନ୍ତି ତ ଉତ୍ସାହିତ ହେବେ।